ଯାହା ବି କିଛି ହଉଛି ଆମ ଲାଇଫରେ ସବୁ ଭଗବାନ କରୁଛନ୍ତି। ଯେମିତିକି ଆମକୁ ଯଦି ଗୋଟେ ଜାଗାରେ ରହିବାର ବହୁତ ଇଚ୍ଛା ଅଛି କିନ୍ତୁ ଆମେ ସେ ଜାଗାରେ ରହିପାରୁନି, କିଛି ଗୋଟେ କାରଣ ଆମ ସେ ଜାଗାରୁ ଅଲଗା ଜାଗାକୁ ଯିବାକୁ ପଡୁଛି, ତ ସେଇଟା ଭଗବାନ ଆମ ପାଇଁ କିଛି ଭଲ ଭାବିକି ହିଁ କରିଥାନ୍ତି। ଆମେ ଭାବିଥାଉ କଣ ମୋ ପାଇଁ କଣ କଲେ, ଭଗବାନ ମୋ ପାଇଁ କିଛି କଲେନି, ମୋ ମନ ମୁତାବକ କିଛି କଲେନି, କିନ୍ତୁ ଆମେ ପରେ ଜାଣିପାରିବା ଆମେ ଯୋଉ ଜାଗାରୁ ଗଲେ କି ଯୋଉ ଜାଗାରେ ଆମେ ପହଞ୍ଚିଲେ ସେଇଟା ଆମରି ଭଲ ପାଇଁ ହିଁ କରିଥାନ୍ତି। ଆମେ ଯାହା ଚାହୁଁଛୁ ତାହା ଯଦି ଫିଲଅପ ହେଇଗଲା ତ ଖୁସି, ଆଉ ଯଦି ନହେଲା ତାହେଲେ ଆହୁରି ଖୁସି। କଣ ପାଇଁ ନା ଭଗବାନ ଯାହା ବି କରିଥାନ୍ତି ଆମର ଭଲ ପାଇଁ ହିଁ କରିଥାନ୍ତି। ଆମେ କୋଉ ପରିସ୍ଥିତିରେ କୋଉ ଜାଗାରେ କାହାକୁ ଭେଟ ବା କୋଉ ଜାଗାକୁ ଆମକୁ ଯିବାର ଅଛି ସବୁ ଭଗବାନ ଆଗରୁ ନିର୍ଣ୍ଣୟ କରିଥାନ୍ତି। ତ ଆମେ ଯୋଉ ଜାଗାକୁ ପହଞ୍ଚିବା ନାହିଁ 1 ସେକେଣ୍ଡରୁ ଆଗରୁ ପହଞ୍ଚିବା ନା 1 ସେକେଣ୍ଡରୁ କମ ପହଞ୍ଚିବା, ଠିକ ସମୟରେ ହିଁ ଆମକୁ ଭଗବାନ ନେଇକି ସେ ଜାଗାରେ ପହଞ୍ଚେଇ ଦେଇଥାନ୍ତି। ତ ଭଗବାନଙ୍କ ଉପରେ ସବୁ ଛାଡିଦେବା କଥା, ଯାହା କରିବେ ଭଗବାନ ଆମର ମଙ୍ଗଳ ପାଇଁ ହିଁ କରିବେ। ତେଣୁ ସବୁବେଳେ ମନେ ରଖିବା କଥା ଯାହା ହେଇଛି ଭଲ ପାଇଁ ହେଇଛି, ଯାହା ହବ ଭଲ ପାଇଁ ମଧ୍ୟ ହବ। ରାଧେ ରାଧେ।